ତେଣୁ ତାଙ୍କ ଜନ୍ମଦିନକୁ ସେ ପିଲାମାନଙ୍କ ପାଇଁ ଉତ୍ସର୍ଗ କରିଥିଲେ। ତେଣୁ ତାଙ୍କ ଜନ୍ମଦିନକୁ ସେଇ ଦିନଠାରୁ ଶିଶୁ ଦିବସ ରୂପେ ପାଳନ କରାଯାଉଛି। ଶିଶୁମାନେ ହେଉଛନ୍ତି ଆଗାମୀ ଦିନର ଭବିଷ୍ୟତ। ତମେ ଆଜି ଛୋଟ ହେଇଛ, ତମେ ଦେଖିଛ ଫଳ ଗଛରେ ସବୁ କଢ଼ ହୁଏ, ଛୋଟ ଛୋଟ କଢ଼ ହୁଏ, ଦେଖିଛ ନା ନାହିଁ? କଢ଼ଟା ଭବିଷ୍ୟତରେ କ'ଣ ଫୁଟିକି ଫୁଲ ହେବ। ତେଣୁ କଢ଼ର ଯଦି ଯତ୍ନ ନିଆଯିବ, ଗଛର ଯଦି ଯତ୍ନ ନିଆଯିବ, ସେ ଫୁଲଟା ସେତେ ବଡ଼ ହେବ, ସୁନ୍ଦର। ତେଣୁ ତୁମ ଛୋଟ ପିଲାମାନଙ୍କୁ ଯଦି ଆମେ ସମସ୍ତେ ଦେଶ ଯତ୍ନ ନେବ, ପରିବାର ଯତ୍ନ ନେବ, ତୁମେ ନିଜକୁ ସେଇ ଅନୁସାରେ ବିକଶିତ କରିକି ଫୁଲଟା ଯେମିତି ସମସ୍ତଙ୍କୁ ଆକୃଷ୍ଟ କରେ ତା ନିଜ ଆଡ଼କୁ, ତୁମେ ଯେତେବେଳେ ବଡ଼ ମଣିଷ ହେବ, ନିଜ ଜ୍ଞାନ ଗରିମା କୌଶଳ ଦ୍ୱାରା ରୋଜଗାରକ୍ଷମ ହୋଇ ଦେଶ ଆଉ ରାଜ୍ୟର ନାଁ କରିବ। ତେଣୁ ତୁମେ ଶିଶୁମାନଙ୍କୁ ଗୋଟେ ଫୁଲର କଢ଼ ସଦୃଶ ତୁଳନା କରାଯାଉଛି। କଢ଼କୁ ଯଦି କଢ଼ ଫୁଟିଥିବା ସମୟରେ ଆମେ ଉପଯୁକ୍ତ ପାଣି ଦେବା, ସାର ଦେବା, ତାହେଲେ ଭଲ ଫୁଲ ବଡ଼ ଫୁଲ ଫୁଟିବ ନା ନାହିଁ? ଆମେ ଯଦି ଗଛରେ ପାଣି ଦେବା ନାହିଁ, ସାର ଦେବା ନାହିଁ, ଔଷଧ ଦେବା ନାହିଁ, ରୋଗ ପୋକ ହେଲେ ତାକୁ ଚିକିତ୍ସା କରିବା ନାହିଁ, ତାହେଲେ ସେ ଫୁଲ ଫୁଟିବା ଆଗରୁ ମରୁଛି। ତେଣୁ ଛୋଟ ପିଲାମାନଙ୍କୁ ଯଦି ଆମେ ଉପଯୁକ୍ତ ଧ୍ୟାନ ଦେବା ନାହିଁ, ଭଲ ପାଠ ପଢ଼ାଇବା ନାହିଁ, ତାଙ୍କ ପ୍ରତି କର୍ତ୍ତବ୍ୟ ପାଳନ କରିବା ନାହିଁ, ତାହେଲେ ସେମାନେ ଅଧୀନରେ ମରୁଛି। ସେମାନେ ଆଉ ଜୀବନରେ ଭଲ ଲୋକ ହେଇପାରିବେ, ସୁନାଗରିକ ହେଇପାରିବେ ନାହିଁ ବା ରୋଜଗାରକ୍ଷମ ହେଇପାରିବେ ନାହିଁ। ତେଣୁ ଶିଶୁମାନଙ୍କର ପାଇଁ ପ୍ରତ୍ୟେକ ମୁହୂର୍ତ୍ତ ଗୁରୁତ୍ୱପୂର୍ଣ୍ଣ। ତୁମମାନଙ୍କ ପାଇଁ ଗୋଟେ ଘଣ୍ଟା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। କାରଣ ତୁମେ ଯଦି ଗୋଟେ ଘଣ୍ଟା ତୁମକୁ ଅବହେଳା କରାଗଲା, ତୁମ ଭବିଷ୍ୟତରେ ବଡ଼ ଲୋକ ହେଇପାରିବ ନାହିଁ। ତୁମେ ଯଦି ବଡ଼ ଲୋକ ହେଇପାରିବ ନାହିଁ, ଭଲ ଜ୍ଞାନର ଅଧିକାରୀ ହେଇପାରିବ ନାହିଁ, କୌଶଳର ଅଧିକାରୀ ହେଇପାରିବ ନାହିଁ, ରୋଜଗାରକ୍ଷମ ହେଇପାରିବ ନାହିଁ, ତୁମେ ପରିବାରର, ଗାଁର, ଦେଶର, ରାଜ୍ୟର ଗୋଟେ ବୋଝ ହେବ। ତେଣୁ ଶିଶୁମାନଙ୍କୁ ସଦାବେଳେ ଗୁରୁତ୍ୱ ପ୍ରଦାନ କରାଯାଏ। ଆଉ ତୁମମାନଙ୍କୁ ଗଢ଼ିବାରେ ବାପା ମା, ଶିକ୍ଷକ ଶିକ୍ଷୟିତ୍ରୀ, ସମାଜର ଭୂମିକା ଗୁରୁତ୍ୱପୂର୍ଣ୍ଣ। ତେଣୁ ମୁଁ ଆଶା କରୁଛି ତୁମେମାନେ ତୁମ ପରିବାର, ତୁମ ଗୁରୁଜନମାନେ ତୁମ ପ୍ରତି ଉପଯୁକ୍ତ ନ୍ୟାୟ ପ୍ରଦାନ କରି ତୁମକୁ ବଡ଼ ମଣିଷ ହେବାର ସହାୟକ ପ୍ରଦାନ କରିବେ। ଆଉ ତୁମେ ନିଜେ ମଧ୍ୟ ଗୋଟେ ଘଣ୍ଟା ଗୋଟେ ମୁହୂର୍ତ୍ତ ଅବହେଳା କରିବେ। ତୁମ କାମ ହେଲା ପାଠ ପଢ଼ିବା, ଭଲ ପାଠ ପଢ଼, ବଡ଼ ମଣିଷ ହଉ। ଆଉ ଏଇ ଶିଶୁ ଦିବସରେ ଆମେ ଯେଉଁ କ'ଣ ଜବାହରଲାଲ ନେହେରୁଙ୍କୁ ଅତି ପ୍ରିୟରେ ଚାଚା ନେହେରୁ କହିଲେ। କ'ଣ କହିଲେ? ଚାଚା ନେହେରୁ ତୁମେ ଜାଣିଛ, ବାପାଙ୍କ ପରେ ତୁମର ଅତି ପ୍ରିୟ କିଏ? କକା, ହଁ କି ନାହିଁ? ବାପାଙ୍କ ପରେ ତୁମ ଘରେ ତୁମେ କାହାକୁ ଅଧିକା ଭଲ ପାଅ? କକାକୁ। କକା ଭଲ ପାଅ କି ନାହିଁ? ତେଣୁ ଆମ ଜାତିର ବାପା କିଏ? ମହାତ୍ମା ଗାନ୍ଧୀ। ଆମ ଦେଶର ବାପୁଜୀ କାହାକୁ କୁହାଯାଏ? ମହାତ୍ମା ଗାନ୍ଧୀ କି ହେଲେ ଆମ ଚାଚା। ତେଣୁ ମହାତ୍ମା ଗାନ୍ଧୀଙ୍କ ପରେ ତାଙ୍କ ସ୍ଥାନ ଅଛି। ତେଣୁ ତାକୁ ସଦାବେଳେ ତାଙ୍କ ଦେଖ, ତାଙ୍କ ପକେଟରେ ଗୋଟେ ଗୋଲାପ ଫୁଲ ଅଛି। ଗୋଲାପ ଫୁଲ ରହିବା ଉଦ୍ଦେଶ୍ୟ ହେଲା କ'ଣ? ଶିଶୁମାନେ ଯେମିତି ସଦାବେଳେ ଖୁସି ଥାନ୍ତି, ଗୋଲାପ ଫୁଲ ବି ଖୁସି ଥାଏ। ଗୋଲାପ ଫୁଲଟା ଫୁଟିଦେଲେ ଭଲ ଲାଗେ କି ନାହିଁ? ତେଣୁ ଶିଶୁମାନେ ବା ଛୋଟ ପିଲାମାନେ ବି ସେମିତି ସଦାବେଳେ ହସ କରୁଥାନ୍ତି। ତେଣୁ ତାଙ୍କ ପାଇଁ ସେ ଗୋଲାପ ଫୁଲ ପକେଟରେ ସଦାବେଳେ ରଖନ୍ତି। ତେଣୁ ଆମେ ଆଶା କରୁଛି ଆଜିର ଏ ଦିବସରେ ତୁମମାନେ ଭବିଷ୍ୟତରେ ବଡ଼ ମଣିଷ ହେବ, ଭଲ ପାଠ ପଢ଼ିବ, ଏତିକି କହି ରହୁଛି। ଆଚ୍ଛା, ବର୍ତ୍ତମାନ ମୁଇଁ ଆମ ସଭାପତି ଆମ ସ୍କୁଲର ଛୁଆମାନଙ୍କୁ କିଛି ଉପହାର ଦେବି, ତାପରେ ଅନ୍ୟମାନଙ୍କୁ ଦିଆଯିବ। ମୁଁ ଯାହାକୁ ଡାକିବି